ସୁପ୍ରଭାତ ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ପଞ୍ଚମ ଅଧ୍ୟାୟ ପୋଷଣ ବିଷୟଟି ପଢ଼ିବା। ଆଚ୍ଛା ପିଲାମାନେ, କହିଲ ଜୀବଜଗତ କାହାକୁ ନେଇ ଗଠିତ? ତୁମେ ଜାଣିଛ, ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦକୁ ନେଇ ଆମ ଜୀବଜଗତ ଗଠିତ। ଏହିସବୁ ଜୀବମାନଙ୍କର ଶରୀରରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ସଦାସର୍ବଦା ଚାଲୁ ରହିଥାଏ, ଯଥା ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶୋଷଣ ଆଦି ଏହାର ଅନ୍ତର୍ଭୁକ୍ତ। ଆଚ୍ଛା, ତେବେ ବର୍ତ୍ତମାନ ଆମେ ଉଦ୍ଭିଦର ପୋଷଣ ବିଷୟରେ ଜାଣିବା। ଆଚ୍ଛା କହିଲ ପିଲାମାନେ, ପ୍ରାଣୀମାନଙ୍କ ପରି ଉଦ୍ଭିଦର ତ ହାତ, ଗୋଡ଼ କି ପାଟି ନାହିଁ, ତେବେ ସେ କିପରି ଖାଦ୍ୟ ସଂଗ୍ରହ କରେ ବା ଖାଦ୍ୟ କେଉଁଠୁ ପାଏ? ତାହେଲେ ଜାଣିବା ଉଦ୍ଭିଦ ତାର ଖାଦ୍ୟ କିପରି ପ୍ରସ୍ତୁତ କରେ। ତୁମେ ଜାଣିଛ ପିଲାମାନେ, ସବୁଜ ପତ୍ରରେ ଥିବା କୋଷରେ ହରିତ ଲବକ ବା ସବୁଜ କଣା ଥାଏ। ସବୁଜ କଣା ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରେ। ସୌରଶକ୍ତିକୁ ବିନିଯୋଗ କରି ପତ୍ର ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଆଚ୍ଛା ପିଲାମାନେ କହିଲ, ଉଦ୍ଭିଦ ଅଙ୍ଗାରକାମ୍ଳ କେଉଁଠୁ ପାଇଲା? ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ପାଇଲା, ଜଳ ଆଉ ଖଣିଜ ଲବଣ ମାଟିରୁ ସଂଗ୍ରହ କଲା। ତେବେ ଏହି ଯେଉଁ ପ୍ରକ୍ରିୟାଟିରେ ଆଲୋକ ଶକ୍ତିର ବିନିଯୋଗ ହେଉଥିବାରୁ ଏହାକୁ ଆଲୋକ ଶ୍ଳେଷଣ କୁହାଯାଏ ବା ଫଟୋସିନ୍ଥେସିସ୍ କୁହାଯାଏ। ପତ୍ରରୁ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ ଏବଂ ତାହାର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରେ। Stay home, stay safe.